ଢେଙ୍କାନାଳରେ ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା, ଜମୁଛି ପୂଜା ବଜାର। ଦିନ ଯେତେ ଗଡ଼ୁଛି ଶ୍ରଦ୍ଧାଳୁଙ୍କ ଭିଡ଼ ସେତେ ବଢ଼ୁଛି। କିଏ ସାଙ୍ଗସାଥୀଙ୍କ ସହ ଆସି ପୂଜା ବୁଲୁଛି ତ ଆଉ କିଏ ପରିବାର ସହ, କେଉଁଠି ଚାନ୍ଦି ମେଢ଼ରେ ମା ଶୋଭା ପାଉଛନ୍ତି ତ ଆଉ କେଉଁଠି ସୁନା ମୁକୁଟରେ ମା ଝଟକୁଛନ୍ତି। ନୂଆ ବୋହୁ ପରି ସଜେଇ ହୋଇଛି ପୁରା ସହର, ରଙ୍ଗୀନ ଲାଇଟ୍ ଓ ତୋରଣରେ ଝଲସୁଛି ପ୍ରତ୍ୟେକ ବଜାର। ଚାନ୍ଦି ମେଢ଼, ସୁନା ମୁକୁଟ ଓ କିରୀଟରେ ଝଲସୁଛନ୍ତି ମା ଧନଦାତ୍ରୀ। ଚଳିତ ଥର ମୋଟ 38 ଗୋଟି ପୂଜା ମଣ୍ଡପ ମଧ୍ୟରୁ 5 ମଣ୍ଡପରେ ଚାନ୍ଦି ମେଢ଼ରେ ପୂଜା କରାଯାଉଛି। ଶ୍ରଦ୍ଧାଳୁମାନେ ଆସି ମାଙ୍କ ମଣ୍ଡପରେ ଦର୍ଶନ କରିବା ସହ ଆଶିଷ ଭିକ୍ଷା ଲାଭ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ପୂଜା ଦେଖିକି। ଆମେ ତ ଅବି ଏଇ କୈବଲ୍ୟ ବଜାରରୁ ଆରମ୍ଭ କରିଛୁ, ଦେଖି ଦେଖି ଆଉ ଆଗକୁ ମଧ୍ୟ ଦେଖୁ। ମୁଁ ମୋ ଛୋଟବେଳୁ ଆସିକି ବୁଲି ଆସିଲିଣି, ମୋତେ ଆଜିକୁ 20 କମ୍ପ୍ଲିଟ୍ ହେଲାଣି ମୁଁ ଆସିକି ଦେଖୁଛି ପୂଜା। ମୋତେ ବହୁତ ବଢ଼ିଆ ଲାଗେ ପୂଜା ବୁଲିବାକୁ, କାରଣ ଆମେ କଟକର ଦଶହରା ସାରୁ ମାନେ ଲକ୍ଷ୍ମୀ ପୂଜା ଆସୁ ଢେଙ୍କାନାଳ ବୁଲିବାକୁ, ବହୁତ ବଢ଼ିଆ ଲାଗେ। ଛୁଆବେଳୁ ମୁଁ ଢେଙ୍କାନାଳର ଲକ୍ଷ୍ମୀ ପୂଜା ବୁଲି ଆସୁଛି, ଆଉ ଆଜି ବି ପୂଜା ବୁଲିକିନା ବହୁତ ଆନନ୍ଦ ଲାଗୁଛି। ବର୍ଷକ ପରେ ପୂଜା ବୁଲିବାର ମଜା ହିଁ ବହୁତ ଅଲଗା। ଦୁଇ ଦିନ ହେଲା ମୁଁ ମୋ ସହପରିବାର ସହିତ ବୁଲି ଆସୁଛି, ଦୁର୍ଗା ବଜାର, ଦେଉଳ ସାହି, କୈବଲ୍ୟ ବଜାର, ଗଣେଶ ବଜାର, ବାଜି ଚୌକ ଆଦି ମୁଁ ମେଢ଼ ବୁଲି ସାରିଲିଣି। ସାଙ୍ଗମାନଙ୍କ ସହିତ କାଲି ଯାଇଥିଲି, ଆମେ ବ୍ରେକ୍ ଡ୍ୟାନ୍ସ ଆଉ ଷ୍ଟାଇଲ୍ ମୁନ୍ ଖେଳିକିନା ବହୁତ ଆନନ୍ଦ ପାଇଲୁ। କେବଳ ମଣ୍ଡପ ନୁହେଁ, ଲୋକଙ୍କ ମନୋରଞ୍ଜନ ପାଇଁ ପୂଜା କମିଟିଗୁଡ଼ିକ ପକ୍ଷରୁ ସନ୍ଧ୍ୟାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ନାମୀ ଦାମୀ କଳାକାରଙ୍କ ସଙ୍ଗୀତ ଓ ନୃତ୍ୟରେ ଝୁମୁଛନ୍ତି ଶ୍ରଦ୍ଧାଳୁ। ଲୋକମାନେ ଯାତ୍ରା ବୁଲିବା ସହ ବିଭିନ୍ନ ଖାଦ୍ୟର ମଜା ମଧ୍ୟ ନେଉଛନ୍ତି। ମଣ୍ଡପ ସମ୍ମୁଖରେ ସଜାଯାଇଥିବା ତୋରଣ ଆଗରେ ସେଲ୍ଫି ପାଇଁ ଲୋକଙ୍କର ବେଶ୍ ଭିଡ଼ ଜମୁଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ସମସ୍ତେ ଦୋଳିର ଆନନ୍ଦ ନେଉଛନ୍ତି। ସେହିଭଳି ଚଳିତ ଥର ପାଗ ଅନୁକୂଳ ଥିବାରୁ ବ୍ୟବସାୟ ଭଲ ହେବା ନେଇ ବ୍ୟବସାୟୀ ଆଶା ରଖିଛନ୍ତି। ମୁଁ ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଆସେ, କୁମାର ପୁନେଇ ଠାରୁ ଆମେ ବୁଲୁଛୁ, ଆଉ ମୋତେ ଲକ୍ଷ୍ମୀ ପୂଜା ବହୁତ ଭଲ ଲାଗେ। ଆମେ ଏନ୍ଜୟ କରୁଛୁ, ବୁଲୁଛୁ, ବଢ଼ିଆ ମଜା ଲାଗୁଛି ଲକ୍ଷ୍ମୀ ପୂଜା। ଖାଇବା ପିଇବା ଦୋଳି ସବୁ ଆମ ଢେଙ୍କାନାଳ ଫେମସ୍ କହିବାକୁ ଗଲେ ଲକ୍ଷ୍ମୀ ପୂଜା। 19 ହେଲାଣି ଲକ୍ଷ୍ମୀ ପୂଜା ଦେଖୁଛୁ, ଏଠି ବହୁତ ବଢ଼ିଆ ଲାଗୁଛି। ମେଢ଼ 10-12 ବୁଲିଲୁଣି ଆଉ ଭଲ ଲାଗୁଛି ଚାନ୍ଦି ମେଢ଼ ଗୁଡ଼ାକ ଦେଖିବା। ଆମେ ଏଠି 10-12 ବର୍ଷ 15 ବର୍ଷ ହେଲା ଏଇ ଜାଗାରେ ଖେଳଣା ଦୋକାନ ନେଇକି ଆସନ୍ତି। ଆମର ଆଶା ଅଛି କି ଏଠି ବେପାର ଟେପାର ବଢ଼ିଆ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ବେପାର ଟିକେ ମନ୍ଦା ଚାଲୁଛି। ଆଶା ଅଛି କି ପରେ ଏ ବେପାରଟା ବଢ଼ିଆ ହେବ, ସେଇ ଆଶାରେ ଆମେ ବସନ୍ତି। ଆସନ୍ତା 7 ପୂଜା ସରିବାକୁ ଥିବାବେଳେ 8 ମାଙ୍କୁ ବିଦାୟ ଦିଆଯିବ। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।